Hello everyone, welcome back to our channel. Plus first semester Education Honours Core 8 ର Core 8 Unit 2 ର ଗୋଟେ selected long question with answer discussion କରିବା। ଆଉ ଫ୍ରି ନୋଟ୍ସ, ପିପିଟି ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ପିପିଟି ପାଇପାରିବ। ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣାଅ। ଅଲରେଡ଼ି କିଛିଟା long question with answer provide କରାସାରିଲାଣି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ବି ଦେଖିଛ ତ ଠିକ୍ ଅଛି। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି ୱିଥ୍ ଆନ୍ସର୍। କ୍ୱେଶ୍ଚନ୍ ଅଛି, ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା, ECCE, Early Childhood Care and Education କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଇସିଡିଏସ୍ର ଭୂମିକା ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ହେଲା, ଇସିସିଇ କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା କ'ଣ ରହିଛି ଆଉ ଆଇସିଡିଏସ୍ର ଭୂମିକା କ'ଣ ରହିଛି, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଦେଖିବା ଆମେ ଉପକ୍ରମ। ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା ହେଉଛି ଜଣେ ଶିଶୁର ସାମଗ୍ରିକ ବିକାଶର ଭିତ୍ତିଭୂମି। ଇସିସିଇ ହେଉଛି କ'ଣ ନା ଜଣେ ଗୋଟେ ଶିଶୁର ସାମଗ୍ରିକ ବିକାଶର ଭିତ୍ତିଭୂମି। ଶିଶୁ ଜନ୍ମ ହେବାଠାରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାରମ୍ଭିକ ଶୈଶବ କୁହାଯାଏ। ଗୋଟେ ଶିଶୁଟି ଜନ୍ମ ହେବାଠାରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ତାର ଯେଉଁ ସମୟ ରହିଥାଏ, ତାକୁ ପ୍ରାରମ୍ଭିକ ଶୈଶବ ଅବସ୍ଥା ବୋଲି କୁହାଯାଇଥାଏ ବା ପ୍ରାରମ୍ଭିକ ଶୈଶବ ବୋଲି କୁହାଯାଏ। ଏହି ସମୟରେ ଶିଶୁର ମସ୍ତିଷ୍କର 85% ବିକାଶ ହୋଇଥାଏ। ଶିଶୁଟି ଜନ୍ମ ହେବାଠାରୁ 6 ବର୍ଷ ମଧ୍ୟରେ ଯେଉଁ ସମୟ ତାର ରହିଲା, ସେଥିରେ ତାର ଶିଶୁର ବ୍ରେନ୍ର ଡେଭଲପମେଣ୍ଟ କେତେ ହେଇଥାଏ ନା 85% ଅଲରେଡ଼ି ଡେଭଲପମେଣ୍ଟ ହେଇଯାଇଥାଏ। ଭାରତରେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଶିଶୁମାନଙ୍କୁ ସୁରକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରିବାରେ ସମନ୍ୱିତ ଶିଶୁ ବିକାଶ ସେବା ବା ଆଇସିଡିଏସ୍ ଏବଂ ଏହା ଅଧୀନରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା ଗ୍ରହଣ କରିଛନ୍ତି। କ'ଣ ରହିଛି ନା ଭାରତରେ ଇସିସିଇ ହେଲା, ଏଇ ଗୁରୁତ୍ୱପୂର୍ଣ୍ଣ ସମୟରେ, ମାନେ ଇସିସିର ଭୂମିକା କ'ଣ ରହିଛି? ଏ ଯେଉଁ ଭାରତରେ ଯେତେବେଳେ ପ୍ରାକ୍ ଶୈଶବ ସମୟରେ ଶିଶୁମାନଙ୍କୁ ସୁରକ୍ଷା, ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରିବାରେ ସମନ୍ୱିତ ଶିଶୁ ବିକାଶ ସେବା ହେଲା ଏବଂ ଏହା ଅଧୀନରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କେନ୍ଦ୍ରର ପ୍ରମୁଖ ଭୂମିକା ରହିଛି। କ'ଣ କ'ଣ ରହିଛି ଦେଖିବା। ଫାର୍ଷ୍ଟ ଆସିଲା ସମନ୍ୱିତ ଶିଶୁ ବିକାଶ ସେବା। ତାର ଭୂମିକା କ'ଣ ରହିଛି ନା 1975 ମସିହା ଅକ୍ଟୋବର 2 ତାରିଖରେ ଭାରତ ସରକାରଙ୍କ ଦ୍ୱାରା ଆଇସିଡିଏସ୍ ଯୋଜନା ଆରମ୍ଭ ହୋଇଥିଲା। ହେଲା, ଆଇସିଡିଏସ୍ ଯୋଜନା କେବେ ଆରମ୍ଭ ହୋଇଥିଲା ନା 1975 ମସିହା ଅକ୍ଟୋବର 2 ତାରିଖରେ। ଗାନ୍ଧିଜୀଙ୍କ ଜନ୍ମଦିନ ଥିଲା ସେଦିନ। ହେଲା, ସେଇଦିନ ଏହି ଯୋଜନାଟି ଆରମ୍ଭ ହୋଇଥିଲା। ଏହା ବିଶ୍ୱର ସବୁଠାରୁ ବଡ଼ ସାମାଜିକ କଲ୍ୟାଣକାରୀ କାର୍ଯ୍ୟକ୍ରମ ମଧ୍ୟରୁ ଅନ୍ୟତମ। ହେଲା, ଏଇଟା ହେଲା ବିଶ୍ୱର ସବୁଠାରୁ ବଡ଼ ସାମାଜିକ କଲ୍ୟାଣକାରୀ କାର୍ଯ୍ୟକ୍ରମରୁ ଗୋଟେ ଅନ୍ୟତମ। ଇସିସି କ୍ଷେତ୍ରରେ ଏହାର ମୂଳ ଲକ୍ଷ୍ୟ ହେଲା, ଇସିସି କ୍ଷେତ୍ରରେ ଏହାର ମୂଳ ଲକ୍ଷ୍ୟ କ'ଣ ରହିଛି ଦେଖିବା। ସାମଗ୍ରିକ ବିକାଶ, ଜନ୍ମଠାରୁ 6 ବର୍ଷର ଶିଶୁମାନଙ୍କ ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଏବଂ ମାନସିକ ସ୍ଥିତିରେ ସୁଧାର ଆଣିବା। ହେଲା, ଗୋଟେ ଶିଶୁଟି ଜନ୍ମଠାରୁ ତା 6 ବର୍ଷ ମଧ୍ୟରେ ତାର ସ୍ୱାସ୍ଥ୍ୟ, ପୁଷ୍ଟି ସାଧନ ଆଉ ମାନସିକ ସ୍ଥିତିରେ ସୁଧାର ଆଣିବା ହେଉଛି ଏହାର ଲକ୍ଷ୍ୟ। ମୃତ୍ୟୁହାର ହ୍ରାସ, ଶିଶୁ ଏବଂ ପ୍ରସୂତି ମାଆମାନଙ୍କ କୁପୋଷଣ ଓ ମୃତ୍ୟୁହାର ହ୍ରାସ କରିବା। ହେଲା, ଶିଶୁମାନଙ୍କର ଆଉ ପ୍ରସୂତି ମାଆମାନେ ଯେଉଁମାନେ ରହିଲେ, ସେମାନଙ୍କ କୁପୋଷଣ ଆଉ ମୃତ୍ୟୁହାରକୁ ହ୍ରାସ କରିବା। ଦେନ୍ ଆସିଲା ସମନ୍ୱିତ ରକ୍ଷା, ଶିଶୁ ବିକାଶ ପାଇଁ ବିଭିନ୍ନ ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ନୀତିଗତ ସମନ୍ୱୟ ପ୍ରତିଷ୍ଠା କରିବା। ହେଲା, ଶିଶୁ ବିକାଶ ପାଇଁ ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ନୀତିଗତ ସମନ୍ୱୟ ପ୍ରତିଷ୍ଠା କରିବା। ମାତୃ ସକ୍ଷମତା, ଉପଯୁକ୍ତ ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସାଧନ ଶିକ୍ଷା ମାଧ୍ୟମରେ ଶିଶୁର ଯତ୍ନ ନେବା ପାଇଁ ମାଆମାନଙ୍କୁ ସକ୍ଷମ କରିବା। ହେଲା, ଭଲ ସ୍ୱାସ୍ଥ୍ୟ, ଭଲ ପୁଷ୍ଟି ସାଧନ ଶିକ୍ଷା ମାଧ୍ୟମରେ କ'ଣ କରିବା ନା ଶିଶୁର ଯତ୍ନ ନେବା ପାଇଁ ମାଆମାନଙ୍କୁ ସକ୍ଷମ କରିବା। ବୁଝିଲା? ଏଇଟା ଥିଲା କ'ଣ ନା ଆଇସିଡିଏସ୍ର ଭୂମିକା ଇସିସିଇରେ। ଦେନ୍ ଆସିଲା ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷାରେ ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା କ'ଣ ରହିଛି। ଇସିସିଇରେ ଅଙ୍ଗନବାଡ଼ି କେନ୍ଦ୍ର ଭୂମିକା କ'ଣ ନା ଆଇସିଡିଏସ୍ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ହେଉଛନ୍ତି ମୁଖ୍ୟ ମାଧ୍ୟମ। ହେଲା, ଆଇସିଡିଏସ୍ ଯେଉଁ ଯୋଜନା ରହିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ହେଉଛନ୍ତି ମୁଖ୍ୟ ମାଧ୍ୟମ। ଜଣେ ଅଙ୍ଗନବାଡ଼ି କର୍ମୀ ଏବଂ ଜଣେ ସହାୟିକାଙ୍କ ଦ୍ୱାରା ଏହା ପରିଚାଳିତ ହୋଇଥାଏ। ତେଣୁ ଅଙ୍ଗନବାଡ଼ି କର୍ମୀ ଓ ଜଣେ ସହାୟକଙ୍କ ଦ୍ୱାରା ଏଇଟା ପରିଚାଳିତ ହୋଇଥାଏ। ଇସିସି କ୍ଷେତ୍ରରେ ଏହି କେନ୍ଦ୍ର ଗୁଡ଼ିକର ପ୍ରମୁଖ ସେବା ଦେଖିବା କ'ଣ କ'ଣ ରହିଛି। ଫାଷ୍ଟ ଆସିଲା ପରିପୂରକ ପୁଷ୍ଟି ସାଧନ। ହେଲା, ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍। କୁପୋଷଣ ଦୂର କରିବା ପାଇଁ ଶିଶୁ, ଗର୍ଭବତୀ ଓ ସ୍ତନ୍ୟପାନ କରୁଥିବା ମା ମାନଙ୍କୁ କରାଉଥିବା ମା ମାନଙ୍କୁ ଗରମ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଏ। ହେଲା, କ'ଣ ନା କୁପୋଷଣ ଦୂର କରିବା ପାଇଁ ଶିଶୁମାନଙ୍କୁ, ଗର୍ଭବତୀ ଯେଉଁମାନେ ରହିଲେ ସେମାନଙ୍କୁ ଆଉ ସ୍ତନ୍ୟପାନ କରାଉଥିବା ମା ମାନଙ୍କୁ କ'ଣ କରାଯାଏ ନା ଗରମ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟକୁ ପ୍ରଦାନ କରାଯାଇଥାଏ। କୋଉଥିରେ ନା ଅଙ୍ଗନବାଡ଼ି କେନ୍ଦ୍ରରେ। ପ୍ରାକ୍ ବିଦ୍ୟାଳୟ ଓ ଅଣ ଆନୁଷ୍ଠାନିକ ଶିକ୍ଷା। 3ରୁ 6 ବର୍ଷ ବୟସର ଶିଶୁମାନଙ୍କୁ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦିଆଯାଏ। 3ରୁ 6 ବର୍ଷ ଶ୍ରେଣୀର ଯେଉଁ ବୟସର ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ କ'ଣ କରାଯାଏ ନା ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରାଯାଇଥାଏ। ଏଠାରେ କୌଣସି ବହି ବା ଗୁରୁ ଗମ୍ଭୀର ପାଠ ପଢ଼ା ନ ହୋଇ ଖେଳକୁଦ, ଗୀତ, ଗପ ଏବଂ ଚିତ୍ରାଙ୍କନ ମାଧ୍ୟମରେ ଶିଶୁର ବାକ୍ ବିକାଶ, ସାମାଜିକ ଏବଂ ଜ୍ଞାନାତ୍ମକ ବିକାଶ କରାଯାଏ। କ'ଣ ହେଇଥାଏ? ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ପ୍ରାକ୍ ବିଦ୍ୟାଳୟରୁ ଶିକ୍ଷା ପ୍ରଦାନ କରାଯାଇଥାଏ, ସେଥିରେ କ'ଣ ହୋଇଥାଏ ନା ବହି ଆଉ ଗୁରୁ ଗମ୍ଭୀର ପାଠ ଗୁଡ଼ିକ ବ୍ୟବହାର କରାଯାଏ ନାହିଁ। ବହିରେ ଯାହା ପାଠ ରହିଥାଏ, ତାକୁ ପଢ଼ାଯାଏ ନାହିଁ। ଖେଳକୁଦ, ଗୀତ, ଗପ, ଚିତ୍ରାଙ୍କନ ମାଧ୍ୟମରେ କ'ଣ ହୁଏ ନା ଶିଶୁର ବାକ୍ ବିକାଶ, କଥା କହିବାର ବିକାଶ କରାଯାଇଥାଏ। ସାମାଜିକ ଜ୍ଞାନାତ୍ମକ ବିକାଶ ମଧ୍ୟ କରାଯାଇଥାଏ। ଏହା ଶିଶୁକୁ ପ୍ରାଥମିକ ବିଦ୍ୟାଳୟ ପାଇଁ ପ୍ରସ୍ତୁତ କରାଇଥାଏ। ହେଲା, ଏହା କ'ଣ କରିଥାଏ ନା ଶିଶୁ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ଆଡ଼ମିସନ୍ କରିବ, ସେଥିପାଇଁ ତାକୁ କ'ଣ କରିଥାଏ ନା ସକ୍ଷମ କରାଇଥାଏ। ଦେନ୍ ଆସିଲା ଟୀକାକରଣ। ଶିଶୁମାନଙ୍କୁ ମାରାତ୍ମକ ରୋଗରୁ ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସହାୟତାରେ ଅଙ୍ଗନବାଡ଼ିରେ ସମୟ ଅନୁସାରେ ଟୀକା ପ୍ରଦାନ କରାଯାଏ। ଶିଶୁମାନଙ୍କୁ ଯେଉଁ ମାରାତ୍ମକ ରୋଗ ରହିଲା, ମିଳିମିଳା ହଉ, ପୋଲିଓ ହଉ, ଏସବୁରୁ ରକ୍ଷା କରିବା ପାଇଁ କ'ଣ କରାଯାଇଥାଏ ନା ସ୍ୱାସ୍ଥ୍ୟ ବିଭାଗ ସହାୟତାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଟୀକା ପ୍ରଦାନ କରାଯାଇଥାଏ। ଦେନ୍ ଆସିଲା ସ୍ୱାସ୍ଥ୍ୟ ଯାଞ୍ଚ, ହେଲ୍ଥ ଚେକଅପ୍। ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କ ନିୟମିତ ଓଜନ ମାପ ଓ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, ଯାହାଦ୍ୱାରା ଶିଶୁର ଶାରୀରିକ ଅଭିବୃଦ୍ଧି ଉପରେ ନଜର ରଖାଯାଇପାରେ। ହେଲା, କ'ଣ ହେଇଥାଏ ନା ଶିଶୁ ଆଉ ଗର୍ଭବତୀ ମହିଳାମାନେ ଯେଉଁ ରହିଲେ, ସେମାନଙ୍କ ନିୟମିତ ଚେକଅପ୍ ହୋଇଥାଏ। ନିୟମିତ ନିୟମିତ ଭାବେ ଓଜନ ମପାଯାଏ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, ଯାହାଦ୍ୱାରା କି ଶିଶୁର ଶାରୀରିକ ଅଭିବୃଦ୍ଧି ହୋଇପାରିବ, ଶାରୀରିକ ଅଭିବୃଦ୍ଧି ଭଲ ଭାବେ ହୋଇପାରିବ। ଦେନ୍ ଆସିଲା ରେଫରାଲ ସେବା। ରେଫରାଲ ସେବା କ'ଣ? ଯଦି କୌଣସି ଶିଶୁ ଅତିମାତ୍ରାରେ କୁପୋଷିତ କିମ୍ବା ଗୁରୁତର ଅସୁସ୍ଥ ଥିବା ଜଣାପଡ଼େ, ତେବେ ତାଙ୍କୁ ତୁରନ୍ତ ଡାକ୍ତରଖାନା କିମ୍ବା ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଯାଏ। ରେଫରାଲ ସର୍ଭିସ କ'ଣ ନା ଯଦି କୌଣସି ଶିଶୁ ଅତ୍ୟଧିକ ମାତ୍ରାରେ କୁପୋଷିତ ହୋଇଯାଇଥିବ କିମ୍ବା ଗୁରୁତର ଅସୁସ୍ଥ ଥିବ ବା ଅସୁସ୍ଥ ଥିବା ଜଣାପଡ଼େ, ତେବେ କ'ଣ କରାଯିବ ନା ତାଙ୍କୁ ତୁରନ୍ତ ଇମିଡ଼ିଏଟଲି ଡାକ୍ତରଖାନାକୁ ପଠାଯିବ କିମ୍ବା ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଯାଏ। ଦେନ୍ ଆସିଲା ପୁଷ୍ଟି ସାଧନ ଓ ସ୍ୱାସ୍ଥ୍ୟ ଶିକ୍ଷା। ମା ଏବଂ କିଶୋରୀ ବାଳିକାମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା, ପରିଷ୍କାର ପରିଚ୍ଛନ୍ନତା ଏବଂ ଶିଶୁର ଯତ୍ନ ନେବା ସମ୍ପର୍କରେ ସଚେତନ କରାଯାଏ। ଆଉ କ'ଣ କରାଯାଇଥାଏ ନା ମା ଏବଂ କିଶୋରୀ ଯେଉଁ ବାଳିକାମାନେ ରହିଲେ, ସେମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା, ପରିଷ୍କାର ପରିଚ୍ଛନ୍ନତା, ଶିଶୁର ଯତ୍ନ ନେବା ସମ୍ପର୍କରେ ସଚେତନ କରାଯାଇଥାଏ ବା ଅବଗତ କରାଇଥାଏ। ଏତିକ ରହିଲା କ'ଣ ନା ଇସିସି କ୍ଷେତ୍ରରେ ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା। ଦେନ୍ ଆସିଲା ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଏବଂ ଅଙ୍ଗନବାଡ଼ିର ରୂପାନ୍ତରଣ। ନୂତନ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁସାରେ ଇସିସିକୁ ସ୍କୁଲ ଶିକ୍ଷାର ସଂରଚନାରେ +5+3+3+4 ସାମିଲ କରାଯାଇଛି। ଏହା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଅଧିକ ସୁଦୃଢ଼ କରାଯାଉଛି। ହେଲା, ନୂତନ ଶିକ୍ଷା ବା ଏନ୍ଇପି ସିଲାବସ୍ ଅନୁଯାୟୀ ଇସିସିକୁ କ'ଣ କରାଯାଉଛି ନା ସ୍କୁଲ ଶିକ୍ଷାର ସଂରଚନାରେ ସାମିଲ କରାଯାଇଛି। ହେଲା, ସ୍କୁଲ ପାଠପଢ଼ା ଯେଉଁ ରହିଛି, ସେ ଶିକ୍ଷାରେ ସେ ସଂରଚନାରେ ସାମିଲ କରାଯାଇଛି। କେମିତି କ'ଣ ସାମିଲ କରାଯାଇଛି ଦେଖିବ। ଅଙ୍ଗନବାଡ଼ି କର୍ମୀଙ୍କୁ ଇସିସି ପାଠ୍ୟକ୍ରମ ଅନୁଯାୟୀ ବିଶେଷ ପ୍ରଶିକ୍ଷଣ ଦିଆଯାଉଛି। ହେଲା, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ରହିଲେ, ସେମାନଙ୍କୁ କ'ଣ କରାଯାଉଛି ନା ECC, Early Childhood Care and Education ପାଠ୍ୟକ୍ରମ ଅନୁଯାୟୀ ବିଶେଷ କରି କ'ଣ କରାଯାଉଛି ନା ଟ୍ରେନିଂ ତାଙ୍କୁ ଦିଆଯାଉଛି। କେନ୍ଦ୍ରଗୁଡ଼ିକ ଆଧୁନିକ ଖେଳ ସାମଗ୍ରୀ ଏବଂ ଶିକ୍ଷଣ ଉପକରଣ ଯୋଗାଇ ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଯେଉଁ ରହିଲା, ସେଠାରେ ପିଲାମାନଙ୍କୁ ଖେଳକୁଦ, ଗପ, ଚିତ୍ର ମାଧ୍ୟମରେ ପଢ଼ାଇବା ପାଇଁ, ତାଙ୍କର ସାମଗ୍ରିକ ବିକାଶ କରିବା ପାଇଁ କ'ଣ କରାଯାଉଛି ନା ଆଧୁନିକ ଖେଳ ସାମଗ୍ରୀ ଦିଆଯାଉଛି, ଶିକ୍ଷଣ ଉପକରଣ ମଧ୍ୟ ଯୋଗାଇ ଦିଆଯାଉଛି। ଅଙ୍ଗନବାଡ଼ିକୁ ପ୍ରାଥମିକ ବିଦ୍ୟାଳୟ ସହିତ ଯୋଡ଼ା ଯାଉଛି, ଯେପରି ଶିଶୁ ବିଦ୍ୟାଳୟ ପରିବେଶ ସହ ସହଜରେ ଖାପ ଖୁଆଇ ପାରିବ। ଅଙ୍ଗନବାଡ଼ି କେନ୍ଦ୍ରକୁ କ'ଣ କରାଯାଉଛି ନା ପ୍ରାଥମିକ ବିଦ୍ୟାଳୟ ଯେଉଁ ରହିଲା, ସେଠାରେ କ'ଣ ହେଉଛି ନା ଯୋଡ଼ା ଯାଉଛି, ଯାହାଫଳରେ କ'ଣ ହେବ ନା ଶିଶୁ ବିଦ୍ୟାଳୟ ପରିବେଶ ସହିତ ସହଜରେ ଯୋଡ଼ି ହେଇପାରିବ ବା ଖାପ ଖୁଆଇକି ଚଳିପାରିବ, ପାଠ ପଢ଼ିପାରିବ। ବୁଝିଲା? ଦେନ୍ ଆସିଲା ଉପସଂହାର, କନକ୍ଲୁଜନ। ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷାର ସଫଳ ରୂପାୟନ ପାଇଁ ଆଇସିଡିଏସ୍ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ହେଉଛନ୍ତି ମେରୁଦଣ୍ଡ ସଦୃଶ। ହେଲା, ଇଏସିସିର ସଫଳ ରୂପାୟନ ପାଇଁ ଆଇସିଡିଏସ୍ ଆଉ ଅଙ୍ଗନବାଡ଼ି କେନ୍ଦ୍ରର ହେଉଛି ମେରୁଦଣ୍ଡ ସଦୃଶ। ଏହାଦ୍ୱାରା କିଛି ବି ହୋଇପାରିବ ନାହିଁ। ଏହା କେବଳ ଶିଶୁର ସ୍ୱାସ୍ଥ୍ୟ ରକ୍ଷା କରେ ନାହିଁ, ବରଂ ତାର ଭବିଷ୍ୟତ ଶିକ୍ଷାର ମୂଳଦୁଆ ପକାଇଥାଏ। ଇଏସିସି କ'ଣ କରିଥାଏ ନା କେବଳ ଶିଶୁର ସ୍ୱାସ୍ଥ୍ୟ ରକ୍ଷା କରାଏ ନାହିଁ, ତାର ଭବିଷ୍ୟତ ଶିକ୍ଷାର ମୂଳଦୁଆ ମଧ୍ୟ ପକାଇଥାଏ। ତେଣୁ ସମାଜରୁ କୁପୋଷଣ ଦୂର କରିବା ଏବଂ ପ୍ରତ୍ୟେକ ଶିଶୁକୁ ଉପଯୁକ୍ତ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେବାରେ ଅଙ୍ଗନବାଡ଼ିର ଭୂମିକା ଅତୁଳନୀୟ। ତେଣୁ କହନ୍ତି ନା ପ୍ରତ୍ୟେକ ଶିଶୁକୁ ଉପଯୁକ୍ତ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦେବାରେ ଅଙ୍ଗନବାଡ଼ିର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତୁଳନୀୟ ମଧ୍ୟ। ବୁଝିହେଲା? ଏଇଟା ଥିଲା କୋର୍ 8 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, ପିଡିଏଫ୍ ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, ପିଡିଏଫ୍ ପାଇପାରିବ। ଓକେ।